ହାଇ ଫ୍ରେଣ୍ଡ, ସକାଳ ହେଲା। ଆଜି ମୁଁ ପିଠାକୁ ପୋଡ଼ି ଦେଇ ଷ୍ଟାର୍ଟ କଲି। ଚକୁଳି ପିଠା ନିଜେ କରିଛି ଯେତେବେଳେ, ନିଜେ ହିଁ ଖାଇଦେଲି। ବିଟୁକୁ କହିଲି ଗୋଟେ ପୋଜ୍ରେ ଫଟୋ ଉଠାଇବା ପାଇଁ। ଥାଉ, ଏତେ ଆଉ ପୋଜ୍ ଦେନି। ଆମେ ଶାଶୁ ବୋହୂ ଆଜି ଶଙ୍କେଇ ବିଲେଇ ଭଳିଆ ଚାହିଁଛୁ, କିଏ ଆସିବ ମାଛ ଟିକେ ଆଣିଦେବ। ଦିଅରମାନଙ୍କୁ ଡାକି ମୋର ମାଛ ଆଣିଦେଲେ। ଲକ୍ଷ୍ମଣ ପରି ମୋ ଦିଅରମାନେ ଗଲେ ମାଛ ଆଣିବା ପାଇଁ। ମୁଁ କହିଲି, ଯଦି ମାଛ ନ ଆଣିବ, ଆଜି ତମ ଭିଡ଼ିଓ ଭାଇରାଲ୍ କରିଦେବି। ନା ଭାଉଜ, ଆମେ ଆଣିଦେବୁ। ଶାଶୁ ବୋହୂ ଖରାରେ ଶଙ୍କେଇ ବିଲେଇ ଭଳିଆ ଜଗି ରହିଛୁ। ମାଛ ଫାଇନାଲି ଆସିଗଲା। ମାଛକୁ ଆଜି ପୁରା ତେଲ ତେଲ କରି ଶାଶୁ ବୋହୂ ଭାଜିଦେଲୁ। ଭାଜିଦେଲା ପରେ ପଖାଳ କଂସାଏ ବାଢ଼ିଦେଲୁ। ଓଃ, କି ଶାନ୍ତି! ସେ ମାଛ ପଖାଳ ଭାତରେ ଶାଶୁ ବୋହୂ ଖାଇଦେଲୁ। ଗରମ ଭାତ ଆଉ ତରକାରୀ କରିବା ପାଇଁ ଚାଲିଲୁ ଏବେ ରେଡ଼ି। ଶାଶୁ ବୋହୂ ଏବେ ଖାଇ ପିଇ ସାରି ଭାତ ରାନ୍ଧିଲେ ବୋଉ, ମୁଁ ତରକାରୀ କରିସାରିଲା ପରେ ଭାବିଲି ଆଜି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନେଇବି ବୋଲି ଗୋଟେ ପେଟିରେ ଡିଜାଇନ୍ ବନେଇଲି। ବାପାଙ୍କୁ ଦେଲି ଖାଇବାକୁ, ତାପରେ ଆମେ ଶାଶୁ ବୋହୂ ଗଲୁ ଖାଇବାକୁ। ମୋର ଅଧା ଥିଲା, କମ୍ପ୍ଲିଟ୍ କରିଦେଲି। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ କରି କହିବେ। Bye bye.